ମାୟା କହିବେ, ଆଦର୍ଶ କ'ଣ ତୁ ଚାହୁଁଛୁ? ପଲ୍ଲବୀ ଉପରୁ ସଜାଟା ଉଠେଇ ଦେବାକୁ ଚାହୁଁଛୁ ତ? କହ ଆଦର୍ଶ, ମୁଁ ପଲ୍ଲବୀ ଉପରୁ ସେ ସଜା ଉଠେଇ ଦଉଛି। ଆଜିଠୁ ସେ ମୋ ସାମ୍ନାକୁ ଆଉ ମୁହଁ ଲୁଚେଇକି ଆସିବନି। ମୁଁ ସଜା ଉଠେଇ ଦେଲି ଆଦର୍ଶ, ପ୍ଲିଜ୍ ମୋ ପାଖକୁ ଫେରିଆ। ଦୟାକରି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରନି। ମୁଁ ତୋ ମା ଆଦର୍ଶ, ତୋ ମା ତୋର ଶତ୍ରୁ ନୁହେଁ। ମୋର ଭୁଲ ହେଇଯାଇଛି ଆଦର୍ଶ, ମୋର ଭୁଲ ହେଇଯାଇଛି। ତୋ ମାର ଭୁଲ ହେଇଯାଇଛି। ଆଇ ଆମ୍ ସରି ଆଦର୍ଶ। ଆଉ ମୋ ଭଲ ପାଇବାରେ କେତେ ପରୀକ୍ଷା ନେବୁ ଆଦର୍ଶ? ପ୍ଲିଜ୍ ମୋତେ କ୍ଷମା କରିଦେ, ପ୍ଲିଜ୍। ତାପରେ ଆଦର୍ଶ କାନ୍ଦି କାନ୍ଦି ମାୟାକୁ ହକ୍ କରିବେ। ତାପରେ ମାୟା କହିବେ, କ୍ଷମା କରିଦେ ଆଦର୍ଶ, ମୋତେ କ୍ଷମା କରିଦେ। ତାପରେ ଆଦର୍ଶ କହିବେ, ନାଇଁ ମା, ନାଇଁ, ତମେ ପ୍ଲିଜ୍ କାନ୍ଦନି। ତାପରେ ମାୟା ରୁବି ପାଖକୁ ଆସିବେ ଆଉ ରୁବିକି କହିବେ, ତୋ କଥାରେ ପଡ଼ି ଇଏ ମୁଁ କ'ଣ କରିଦେଲି ଦିଦି? ନିଜ ଜୀବନ ଦେବା ପାଇଁ କହି ଆଦର୍ଶ ମନରେ ମୁଁ ବହୁତ ବଡ଼ ଆଘାତ ଦେଇଛି। ତା କଷ୍ଟ ଦେଖିକି ମୁଁ ଆଉ ସହିପାରିଲିନି ଦିଦି। ସେଇଥିପାଇଁ ତାର ସବୁ ସର୍ତ୍ତ, ସବୁ ଜିଦିକୁ ମାନିନେଲି। ତାପରେ ରୁବି କହିବେ, ଠିକ୍ ଅଛି ମାୟା, ହୁଏତ ମୁଁ ହିଁ ଭୁଲ ଥିଲି। ତାପରେ ମାୟା କହିବେ, ନାଇଁ ଦିଦି, ଇଏ ତୋର ଭୁଲ ନୁହେଁ। ତୁ ଯାହା କହୁଥିଲୁ ମୋ ଭଲ ପାଇଁ କହୁଥିଲୁ। ଏଇଟା ମୋ ଦୁର୍ଭାଗ୍ୟ ଯେ ମୋ ପୁଅ ଗୋଟେ ଭୁଲ ଝିଅକୁ ଭଲ ପାଇ ତାକୁ ବାହା ହେଇଗଲା, ଆଉ ତା ଫଳ ମୋତେ ଭୋଗିବାକୁ ପଡ଼ୁଛି। ତାପରେ ରୁବି କହିବେ, ତୁ ଠିକ୍ କହୁଛୁ ମାୟା, ସେ ପଲ୍ଲବୀ ଯୋଉ ଭଳି ଝିଅ। ପୁଣି ମାୟା କହିବେ, ଦିଦି, ଆଦର୍ଶ ପାଇଁ ମୁଁ ତାକୁ ବି ସହିଯିବି। ଆଦର୍ଶ ପାଇଁ କି ଯଦି ତା ସାମ୍ନାରେ ମୋତେ ମୁଣ୍ଡ ନୁଆଇବାକୁ ପଡ଼େ, ତାହେଲେ ମୁଁ ମୁଣ୍ଡ ନୁଆଇ ଦେବି ଦିଦି। କାରଣ ତା ଯୋଗୁଁ ମୁଁ ମୋ ପୁଅକୁ ହରେଇବାକୁ ଚାହୁଁନି ଦିଦି। ତୋତେ ବହୁତ ବହୁତ ଧନ୍ୟବାଦ ଦିଦି। ତୁ ମୋତେ ବହୁତ ହେଲ୍ପ କରିଛୁ, ବହୁତ ସପୋର୍ଟ କରିଛୁ। ଏମିତି କହି ମାୟା ଚାଲିଯିବେ। ତାପରେ ରୁବି ନୀଲମକୁ କହିବେ, ଦେଖିଲୁ ତ ନୀଲମ, ଦେଖିଲୁ ତ ମାୟା ଏଠି କ'ଣ କହିଗଲା? ସିଏ ପଲ୍ଲବୀ ପାଖରେ ମୁଣ୍ଡ ନୁଆଇବ। ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା। ନୀଲମ, ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲା ସେ ଏମଏଲ୍ଏ ବି କହିଲାଣି ଏବେ କିଛି ଦିନ ପାଇଁ ସେ ଚୁପ୍ ହେଇ ବସିଯିବ। କାରଣ ଦରକାର ପଡ଼ିଲେ ପଲ୍ଲବୀ ତାଙ୍କୁ ବି କେସ୍ରେ ଫସେଇ ଦେଇପାରେ। କୋଉ ଗୋଟାଏ ବି ପ୍ଲାନ୍ ମୋର କାମ କରୁନି, ସବୁ ଗଡ଼ବଡ଼ ହେଇଯାଉଛି। ତାପରେ ନୀଲମ କହିବେ, ମାମା, ମୋତେ ଲାଗୁଛି ତୁମ ପ୍ଲାନ୍ ଏକଦମ ଠିକ୍ କାମ କରିଛି। ତାପରେ ରୁବି କହିବେ, କେମିତି? ତାପରେ ନୀଲମ କହିବେ, ମାମା, ମୁଁ ମାନୁଛି ମାୟା ଆଣ୍ଟିଙ୍କୁ ଆଦର୍ଶ ପାଖରେ ଏବେ ମୁଣ୍ଡ ନୁଆଇବାକୁ ପଡ଼ିଛି, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ମୋତେ ଯାହା ଲାଗିଲା ସିଏ ଏଥିରେ ବିଲକୁଲ ବି ଖୁସି ନାହାନ୍ତି। ବାଧ୍ୟ କଥାରେ ସିଏ ଆଦର୍ଶ ଆଗରେ ମୁଣ୍ଡ ନୁଆଇଛନ୍ତି। ଏଣ୍ଡ ମୁଁ ସିଓର ଏ ଘଟଣା ପରେ ପଲ୍ଲବୀ ପାଇଥିବା ତାଙ୍କ ମନରେ ରାଗ ଆହୁରି ବଢ଼ିଯାଇଥିବ। ଆଉ ବହୁତ ଚାଲାକିରେ ତମେ ମାୟା ଆଣ୍ଟିଙ୍କ ମନ ଆହୁରି ନିଆଁ ଜାଳି ଦେଇଛ ମାମା। ବାସ୍, ଏବେ ଖାଲି ନିଆଁରେ ଘିଅ ଢାଳି ଚାଲ, ଆଉ ତାକୁ ହ୍ୟୁମିଲେଟ୍ କରିବା ପାଇଁ ଆହୁରି ନୂଆ ବାଟ ଖୋଜି ଚାଲ ମାମା। ତାପରେ ରୁବି କହିବେ, ନୂଆ ବାଟ? ପୁଣି ନୀଲମ କହିବେ, ହଁ ମାମା, ଲୁହା ଯେତେ ତାତିବ ତା ଉପରେ ହାତୁଡ଼ିର ପାହାର ସେତେ ପ୍ରଭାବ ପକେଇବ। ଆଉ ତମେ ତାକୁ ଯେମିତି ରୂପ ଦେବାକୁ ଚାହିଁବ ସେ ଠିକ୍ ସେମିତି ରୂପ ନେବ। ତାପରେ ରୁମ୍ରେ ପଲ୍ଲବୀ କୋଳରେ ଆଦର୍ଶ ଶୋଇଥିବେ, ଆଉ ପଲ୍ଲବୀ କହିବେ, ନିଜ ମାମାଙ୍କ ପାଖରେ ମୁଣ୍ଡ ନୁଆଇବାରେ ଲାଜ କ'ଣ ଆଦର୍ଶ? ଓଲଟି ମୋତେ ତ ତମ ଉପରେ ଗର୍ବ ଆସୁଛି ଯେ ତମେ ମାମାଙ୍କ ସାମ୍ନାରେ ତାଙ୍କର ସବୁ ସର୍ତ୍ତ ମାନିବାକୁ ରାଜି ହେଇଗଲ। ମୁଁ ତୁମକୁ କହିଥିଲି ନା ଆଦର୍ଶ, ମା କେବଳ ଉପରକୁ ଦେଖିବା ପାଇଁ କଠୋର, ନହେଲେ ଭିତରୁ ସିଏ ମହମ ଭଳି ବହୁତ ନରମ। ତମେ ଦେଖିଲ ନା, ତମ କଷ୍ଟ ଦେଖି ସେ ସହି ପାରିଲେନି। ତାଙ୍କର ସବୁ ଜିଦ୍ ସେ ଛାଡ଼ିଦେଲେ। ମୋ ଉପରେ ଲାଗୁ କରିଥିବା ସବୁ ସଜା କ୍ଷମା କରିଦେଲେ। ଏବେ ମୁଁ ତାଙ୍କ ସାମ୍ନାକୁ ମୁହଁ ନ ଲୁଚେଇ ଆରାମରେ ଯିବା ଆସିବା କରିପାରିବି। ସେଇଥିପାଇଁ ମୁଁ ତୁମକୁ କହୁଥିଲି ଆଦର୍ଶ, ତମେ ତାଙ୍କ ମନରେ କଷ୍ଟ ଦିଅନି, ତାଙ୍କୁ ଯାଇ କ୍ଷମା ମାଗ। ତାପରେ ଆଦର୍ଶ ଉଠିକି କହିବେ, ପଲ୍ଲବୀ, କିନ୍ତୁ କିଚେନ୍ ତ ଏବେ ଅଲଗା ଅଛି ନା? ମା କେବଳ ତମ ଉପରେ ମୁହଁ ଲୁଚେଇବାର ସଜା ହଟେଇଛନ୍ତି। ମୋତେ ସବୁଠୁ ବେଶୀ ଖୁସି ଲାଗିଥାନ୍ତା ପଲ୍ଲବୀ, ଯଦି ସିଏ ତମ ଉପରେ ଲଗେଇଥିବା ସବୁ ସଜା ମାଫ୍ କରିଦେଇଥାନ୍ତେ।